ପାଳ ପୌର ପରିଷଦରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2024 ପାଳିତ। ଗଜପତି ଜିଲ୍ଲା ପାଳଖିମୁଣ୍ଡିସ୍ଥ ପାଳ ପୌର ପରିଷଦରେ ଆଜି ଶନିବାର ଦିନ ସକାଳ 8:30 ସମୟରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2024 ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ ସମୟରେ ପାଳ ସହରରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ପୌର ପରିଷଦ କାର୍ଯ୍ୟାଳୟଠାରେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ଜାତୀୟ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ ପୁରାତନ ଏହି ପୌର ପରିଷଦର ସ୍ମୃତିଚାରଣ କରିବା ସହ ଆଗାମୀ ଦିନରେ ପୌର ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2024 ଉପଲକ୍ଷେ ମୋର ସମସ୍ତ ପ୍ରିୟ ପାରଳାବାସୀଙ୍କୁ ଆଜିକାର ପବିତ୍ର ଦିନରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଦେଖନ୍ତୁ, ସ୍ୱାୟତ୍ତ ଶାସନ ଦିବସ ମାନେ ଗଣତନ୍ତ୍ରର ଏଇଟା ଗୋଟେ ପାଠ କହିଲେ ଅତ୍ୟୁକ୍ତି ହେବା ନାହିଁ, ଯାହାକି ଆମେ ନିଜେ ନିଜକୁ ଶାସନ କରିବା, ଯାହାକି ଏଇଟା ଗୋଟେ ସର୍ବପୁରାତନ ମ୍ୟୁନିସିପାଲିଟି। ଏଇଠି ମୁଁ ଗୋଟେ ଲୋକମାନେ ଯେଉଁଠି ମୋତେ ପୌରଧକ୍ଷା କରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ଏଇଠି ଆମେ ଆସିଲା ପରେ ବହୁତ ଗୁଡ଼ା ଯାହାକି ଲୋକାଭିମୁଖ କାର୍ଯ୍ୟକ୍ରମ ଗୁଡ଼ାକ ହୋଇଛି ଏବଂ ଯାହାକି ଲୋକମାନଙ୍କର ସୁବିଧା ଉପଲକ୍ଷେ ମଧ୍ୟ ବହୁତ କାମ ଗୁଡ଼ାକ ହୋଇଛି, ଯାହାକି ଆଜି ଦେଖନ୍ତୁ ଆମେ ଗୋଟେ 4 ପ୍ରକଳ୍ପର ଉଦ୍ଘାଟନ କରିବୁ, ଯାହାକି ଆମର ରାମନଗରର ଶ୍ମଶାନ କୁହନ୍ତୁ କି କିଛି ୱାର୍ଡସ୍ ମାନଙ୍କର ମୁକ୍ତାରେ ଯେଉଁ ହୋଇଥିଲା ମିନି ପାର୍କସ୍, ଏବଂ ଆମର ଯେଉଁ ମାର୍କେଟ ସ୍କୋୟାର୍ରେ ଅଛି ଆମର ରଜାଙ୍କର ଷ୍ଟାଚ୍ୟୁର ବି ଇନାଗ୍ରେସନ୍ କରିବ। ଏମିତି ବହୁତ ଗୁଡ଼ାଏ ଯେଉଁ ଲୋକମାନଙ୍କର ସୁବିଧା ପାଇଁ ଯାହା ଯାହା କାର୍ଯ୍ୟ କରିବା କଥା ପୌରାଞ୍ଚଳ ହାତକୁ ନେଇଛି। ଆଜିର ଏହି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୋର ସମସ୍ତ ପାରଳାବାସୀ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଏହି ପବିତ୍ର ଉତ୍ସବରେ ଗୋଟିଏ ଆମେ ଶପଥ ନେବା, ଆମ ପାରଳାଖଣ୍ଡିକୁ ସୁନ୍ଦର ଭାବେ ଗଢ଼ି ତୋଳିବା ଏବଂ ଗ୍ରେଟର ପାରଳାଖଣ୍ଡି ମ୍ୟୁନିସିପାଲିଟି ଗଠନ କରିବା ପାଇଁ ଗୋଟିଏ ଶପଥ ଗ୍ରହଣ କରିବା। ଆଜିର କାର୍ଯ୍ୟକ୍ରମ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା ସବୁ ଆଗରୁ ସରିଯାଇଛି, ଆଜି ଆମେ ସନ୍ଧ୍ୟାବେଳକୁ ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ ଆମର ବିଜୁ କଲ୍ୟାଣ ମଣ୍ଡପରେ। ତା ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ମ୍ୟୁନିସିପାଲିଟିର ଯେଉଁ ପ୍ରୋଜେକ୍ଟ ସବୁ କମ୍ପ୍ଲିଟ୍ ହେଇଛି ସେଗୁଡ଼ିକର ଉଦ୍ଘାଟନ ହେବ, ତେଣୁକରି ଅସ୍ମାନ ହଲ୍ରେ ଅନଲାଇନ୍ରେ ଇନାଗୁରେସନ୍ କରାଯିବ।